ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି କଦଳୀ ମଞ୍ଜା। ମୋର ଆଜି କଦଳୀ ମଞ୍ଜାର ରେସିପି ଆପଣମାନଙ୍କୁ ଦେଖେଇବି ମୁଁ କେମିତି କରିଛି। ଦେଖନ୍ତୁ, କଦଳୀ ମଞ୍ଜାଟାକୁ ଭଲ ଭାବରେ ମୁଁ କାଟି ନେଇଛି। କାଟି ନେଲା ପରେ ତାକୁ ଆମେ ଏମିତି ପିସ୍ ପିସ୍ କରି, ଗୋଲ ଗୋଲ କରି କାଟିବା। ସେଥିରେ ଥିବା ସୂତା ଗୁଡ଼ିକୁ ଆମେ କାଢ଼ି ନେବା। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ତାକୁ ଦୁଇ ପ୍ରକାର କାଟିଛି। ଆପଣ ବି ଚାହିଁଲେ ଏମିତି ବି ଚୁନ ଚୁନ କରି କାଟିପାରିବେ। କାଟି ସାରିଲା ପରେ ଆମେ ତାକୁ ହଳଦୀ ପାଣିରେ ପକାଇଦେବା। ହଳଦୀ ପାଣିରେ ପକାଇ ସାରିଲା ପରେ ଆମେ ତାକୁ, ଦେଖନ୍ତୁ, କିଛି ଗୋଟେ, ଏଇଟା ହେଉଛି ଆମର ଆଳୁ ଚୋପା ଛଡ଼ା ଯେଉଁଟା, ସେଇଟା ତ ତା ଦେହରେ ମୁଁ ଏମିତି ଫେଣ୍ଟି ଫେଣ୍ଟି ତା'ର ସୂତା ଗୁଡ଼ିକୁ ବାହାର କରିନେଲି। ଦେଖନ୍ତୁ କେମିତି ବାହାରିଲା ସୂତା। ତାପରେ ଆମେ ତାକୁ କରେଇ ବସେଇକି କିଛି ହଳଦୀ ଲୁଣ ଦେଇକି ତାକୁ ଆମେ ସିଝେଇଦେବା। ସିଝେଇବା ପାଇଁ ତାକୁ ମୁଁ ଛାଡ଼ିଦେଲି। ଦେଖନ୍ତୁ, ସିଝିଗଲା ପରେ ମୁଁ ତାକୁ ଏବେ କାଢ଼ି ନେଇଛି। ଦେଖନ୍ତୁ କେତେ ଭଲ ଭାବରେ ସିଝି ଯାଇଛି। ତାକୁ ବି ମୁଁ ଏବେ କାଢ଼ି ନେଲି ଗୋଟେ ପାତ୍ରକୁ। ତାପରେ କାଢ଼ି ସାରିଲା ପରେ ମୁଁ କିଛି ମସଲା ଏଠି ରେଡ଼ି କରୁଛୁ। ଦେଖନ୍ତୁ, ପିଆଜ, ଅଦା, ରସୁଣ, ଲଙ୍କା ଦେଇକି, ଜିରା ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ପେଷ୍ଟ ରେଡ଼ି ହେଇଗଲା। ତାପରେ ମୁଁ ମସଲା ପାଇଁ କରେଇ ବସି ମସଲା ବି ରେଡ଼ି କରିଦେଲି। ଲଙ୍କାଗୁଣ୍ଡ ଯେହେତୁ ମୁଁ ପକାଇଥିଲି, ଲଙ୍କାଗୁଣ୍ଡ ପକାଇଲିନି, କେବଳ ହଳଦୀ ଲୁଣ ପକାଇଲି ଆଉ ଚିକେନ୍ ମସଲାଟି ପକାଇକି ତାକୁ ଆମେ ମସଲାଟି ରେଡ଼ି କରିଦେଲି। ତାପରେ ଆମେ କାଟି ସିଝେଇକି ରଖିଥିବା ମଞ୍ଜାକୁ ସେଥିରେ ପକାଇ ନେବା। ଚୁନ ଚୁନ କରି କାଟି ରଖିଥିବା କଦଳୀ ମଞ୍ଜାକୁ ସେଥିରେ ପକାଇ ତାକୁ ଆମେ ଟିକେ ଏପଟ ସେପଟ କରିନେବା। ଦେଖନ୍ତୁ କେମିତି ହେଇଗଲା। ତ ଟିକେ ତେଜପତ୍ର ବି ଟିକେ ଦେବା। ତାପରେ ତାକୁ ଆମେ କିଛି ପାଣି ଦେଇକି ତାକୁ ପୁଣି ସେ ଭଲସେ ଏପଟ ସେପଟ କରି ଟିକେ ହଲ ନଚେଇ ଦେବା। ତାପରେ ଦେଖନ୍ତୁ, ହେଇଗଲା ଆମର ରେଡ଼ି। ତାକୁ ଆମେ ଘୋରେଇକି ଛାଡ଼ିଦେବା। ଧନିଆ ପତ୍ର ଟିକେ ପକାଇକି ତାକୁ ରେଡ଼ି କରିନେବା। ହେଇଗଲା ଆମର କଦଳୀ ମଞ୍ଜା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାକୁ ମୁଁ ଇଟିଲି ସାଙ୍ଗରେ ଖାଇଥିଲି। ଇଟିଲି ଆଉ କଦଳୀ ମଞ୍ଜାଟି ବହୁତ ହି ଟେଷ୍ଟି ଲାଗୁଥିଲା। ଆପଣମାନେ ବି ଥରେ ଟ୍ରାଏ କରି ଦେଖନ୍ତୁ। ରହୁଛି ନା।